ଗାଇଜ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ଯିବି ଆମର ଯେଉଁ ବାରିପଦା ଠାରେ ଛଉ ନୃତ୍ୟ ହେଉଛି ମୟୂରଭଞ୍ଜର ଯେଉଁ ଫେମସ୍ ନୃତ୍ୟ। ଛଉ ନୃତ୍ୟ ଓଡ଼ିଶାର ମଧ୍ୟ ଆମର ଛଉ ନୃତ୍ୟ ବହୁତ ଫେମସ୍। ତ ଆମର ବାରିପଦା ଛଉ ପଡ଼ିଆ ଠାରେ ଛଉ ନୃତ୍ୟ ହେଉଛି। ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଛଉ ନୃତ୍ୟ ଦେଖାଇବି। ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଯେ ଛଉ ନୃତ୍ୟ କେମିତି ନାଚନ୍ତି, କେମିତି ତାଙ୍କର ନାଚ ଦେଖାନ୍ତି, ସବୁ ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇପାରିବେ। ତ ବର୍ତ୍ତମାନ ରେଡ଼ି ହେଇକି ଦେଖିପାରୁଥିବେ ଆପଣ। ତ ହଉ ଚାଲ ଆପଣମାନଙ୍କୁ ଯିବା। ତ ସେଠାରେ ଯେଉଁଭଳି ଆମର କଲଚର୍ ଅଛି, ଯେଉଁ ଛଉ ନୃତ୍ୟର ଯେମିତି ନୃତ୍ୟ କରନ୍ତି, ସବୁ ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ହଉ ଚାଲ ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଲାଷ୍ଟ ତକ୍ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଛଉ ନୃତ୍ୟ। ଆପଣ ଦେଖିଥିବେ ନ ଦେଖିଥିବେ ତ ମୋ ବ୍ଲଗ୍ରେ ଆପଣ ଦେଖିବାକୁ ପାଇପାରିବେ। ହଉ ଚାଲନ୍ତୁ, ସେଠାରେ ଯାଇ ମଧ୍ୟ ବେଶୀ ଆମେ କଥା ଆଗେଇବାନି, ସେଠାରେ ଯାଇ ଛଉ ନୃତ୍ୟ ଦେଖାଇବି। ଚାଲନ୍ତୁ ପ୍ରକୃତରେ ଛଉ ନୃତ୍ୟ ହେଉଛି, ସେ ସାଇଡ଼୍ ଦେଖିପାରିଥିବେ ଆପଣ। ମୟୂରଭଞ୍ଜର Thank you.
ଗାଇଜ୍ ବର୍ତ୍ତମାନ ଆମେ ଯେଉଁ ଛଉ ନୃତ୍ୟ ଯାଇଥିଲୁ ତ ଛଉ ନୃତ୍ୟ ଦେଖିକି ବର୍ତ୍ତମାନ ଫେରିଲୁ ତ ଆପଣମାନଙ୍କୁ ମୁଁ ଦେଖିଲି ଛଉ ନୃତ୍ୟ ଯେଉଁ ଆମର ମୟୂରଭଞ୍ଜର ପ୍ରସିଦ୍ଧ ନାଚ ହେଉଛି ଛଉ ନୃତ୍ୟ ତ ଏଇଟା ଆମର ବହୁତ ଏଇଟା ଆମର ବାରିପଦା ଠାରେ ହେଉଛି ତ 13 ତାରିଖରୁ ଷ୍ଟାର୍ଟ ହେଇଛି ତ 13, 14 ଆମର 2 ଦିନ ହୁଏ ଛଉ ନୃତ୍ୟ ଏଇଟା ଆମର ବାରିପଦା ଛଉ ପଡ଼ିଆ ଯେଉଁ ଷ୍ଟାଡ଼ିୟମ ପଡ଼ିଆ ପାଖରେ ହୁଏ ଏଇଟା 2 ଦିନ ଧରି ହୁଏ ତ ଆମର 14 ତାରିଖ ଲାଷ୍ଟ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି 14 ତାରିଖ କାଲି ଲାଷ୍ଟ ଆସିବେ ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ ଆଉ ଏଇ ଚ୍ୟାନେଲରେ ଆପଣ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ତ ଆଜିକା ବ୍ଲଗ୍ ଏଠାରେ ଏଣ୍ଡ କରୁଛି ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ତ ମୁଁ ଟ୍ରାଏ କରିବି କାଲି ଯିବା ପାଇଁ କାଲି ମଧ୍ୟ ମୁଁ ନୂଆ ବ୍ଲଗ୍ ବନେଇବି ତ ଆଜି ହେଉଛି ଆମର 13 ତାରିଖ ତ କାଲିକା ବ୍ଲଗ୍ 14 ତାରିଖ ଲାଷ୍ଟ କି 15 ତାରିଖ ଦିନ ପଡ଼ିବ ତ ଆପଣ ଆସିବେ ଦେଖା ହେବ ମିଶିକି ବ୍ଲଗ୍ ବନେଇବା ତ ଏନ୍ଜୟ କରିବା ଆମର କାହିଁକି ନା କଲଚର୍ ମୟୂରଭଞ୍ଜର ଫେମସ୍ ନୃତ୍ୟ ତ ବେଶୀ କଥା କହିବି ନାହିଁ ତ ରାତି ବି ହେଇଗଲା କାହିଁକି ନା ଛଉ ନୃତ୍ୟ ଦେଖିକି ଆସିଲୁ ଟାଇମ୍ ହେଇଗଲା ଆମର 1 ପାଖାପାଖି ତ ଏଠାରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଜୟ ଜଗନ୍ନାଥ ଗୁଡ଼୍ ନାଇଟ୍ ଚାଲନ୍ତୁ।